नमस्कार, आज समीक्षा को स्वागत करछु प्रदीप्त। आज समीक्षार विषय रही हाशटैग सेव श्रीमंदिर पुरी। आम श्रीमंदिर कथा कहूँ, महाप्रभु श्रीजगन्नाथ श्रीनगर कथा कहूँ, जार सुरक्षा को नहीं वर्तमान प्रश्नवाची सृष्टि होती, कारण ता चारिपटे विराट गर्तमान खोल जा, तेणु ताकू नहीं विभिन्न सामाजिक अनुष्ठान, साधारण लोक एवं विरोधी दल माने मध्य एवं पुरीवासी माने मध्य विभिन्न फोरम रे प्रतिवाद करा जाउछि, जे एई जो श्रीमंदिर परिक्रमा प्रकल्प करा जाउछि बा जो ऐतिह करिडोर ना रे जो विभिन्न श्रीमंदिर चतुर्पार्श्व को खोला जाउछि, विराट विराट गर्त खोला जाउछि, सेगुडी को बंद करा जाउ, एहा द्वारा श्रीमंदिर सुरक्षा विपद रे पडुछि, तेणु याकू नहीं कि वर्तमान सोशल मीडिया रे मध्य कैंपेन आरंभ होई, सोशल मीडिया मीडिया रे हैशटैग सेव श्रीमंदिर पुरी नारे कैंपेन आरंभ होई। एमिती गोटे गोटे आपण देखिपारथुबे पोस्टर धरिकी विभिन्न लोक फोटो उठाउचंती एवं ताकू निजर निजंज सोशल मीडिया अकाउंट रे पकाउचंती बा पोस्ट करउचंती एवं अन्य मानुकु भी प्रोत्साहित करउचं जे आपण मध्य एही कैंपेन रे जोडी हुवंतु एवं श्रीमंदिर सुरक्षित रहिब सबुदिन पई आम ऐतिह आम परिचय ओडियांको अस्मिता जेमिति सुरक्षित रहिब सेथिपई आपण माने सामनाकु आसंतु एवं एही कैंपेन रे जोडी हुवंतु। एही प्रचार वर्तमान सोशल मीडिया रे चलीचि, तबे आमे ए विषय आज समीक्षा करिबा आलोचना करिबा जे प्रकृत रे श्रीमंदिर असुरक्षित कि एही जो ऐतिह करिडोर हेउचि ता द्वारा श्रीमंदिर जो निर्माण उपरे बा श्री मुख्य मंदिर हो मेघनाथ प्राचीर हो बा श्रीमंदिर परिसर रे थिबा बेढ़ा रे थिबा अन्यान्य मंदिर हो एगुड़िकर सुरक्षा उपरे कोनोसी विपद पड़ी पारिब कि पड़िब कि ए जो करिडोर काम चलचे तमाम प्रसंग विषय आमे आलोचना करिबा। आज आम सहित समीक्षार अतिथि अछंती जे कि ए कैंपेन को आरंभ करिचंती श्रीजुक्त अजय कुमार राउत सामाजिक कर्मी तथा श्रीमंदिर बंचाओ अभियान कर्मकर्ता आम सहित उपस्थित अछंती। आज्ञा आपनकु आज समीक्षा को स्वागत करुछि एवं आपण को पाखरे मोर प्रश्न रहिबो जे आपण ए कैंपेन आरंभ करिया पई काहे कि चिंता कले, प्रथमे ए साधारण प्रश्नटी आपण को पाखरे मोर रहिबो जे सेव श्रीमंदिर पुरी आमे को माने श्रीमंदिर को आमे काहे कि सुरक्षा देबा, ठाकुर तो निजे सेठी निज को सुरक्षा देई परिबे, ए भली स्थिति काहे कि उपजला? आज्ञा देखंतु, प्रथमे तो मु आपनको गोटे विषय क्लियर करबा को चाहूची। आज्ञा, ए कैंपेन को मु आरंभ करी नै, ये कैंपेन 4.5 कोटी ओडियांकर कैंपेन। आज्ञा, आउ सेई 4.5 कोटी ओडिया के भीतर मु भी जने जगन्नाथ प्रेमी स्वाभिमानी ओडिया, मु जगन्नाथ प्रेमी माने आरंभ करछे त मु मोर बंधु मानको सहित मिसि करी, हाँ जगन्नाथ प्रेमी देखंतु दीर्घ वर्ष धरी जो भली भाबरे ये सरकार प्रशासन आधुनिक कला पहाड़ साजी पूरी श्रीमंदिर तथा जगन्नाथ संस्कृति उपरे कुठारघात करी चलचते, रत्न भंडारर चाबी हजिबा हो, ब्रह्म परिवर्तन लो समय रो विभ्राट हो, आ मंदिर रो नीतिकांति रे बारंबार विभ्राट हो, पूरी आमर रथ यात्रा को करै न देवार षड्यंत्र हो, एबे सद्यतम उदाहरण चुली भंगा केस हो, ये सरकार ये आधुनिक कला पहाड़ ये श्रीमंदिर प्रति ओडिया मानकर परिचय प्रति आउ संस्कृति प्रति जगन्नाथ संस्कृति प्रति तिले हेले भक्ति नहीं आउ श्रद्धा नहीं, तेणु ये ओडिया बहुत दिन एक देखि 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 तार धैर्यच्युति होती, तेणु समग्र ओडिया समाज एक आरंभ कर समस्ते देहर निज निज गोटे गोटे गुंडीच मूषा सदृश सामिल हो। आज्ञा निश्चित भाव रे, आज्ञा फेर भी आपण पाखक किंतु आज्ञा मु जहा आज्ञा आज्ञा कहतु कहतु आज्ञा अजय बाबू ठीक आपण आपण निजे जाणीपारुथिबे, हाँ मु कहुची एभली अभियान आवश्यकता कौन पड़ा मु तो अल्पर कहली बारंबार बारंबार जो भली भाव मंदिर उपरे अवहेला प्रदर्शन करा जाउची तार मूल भित्ति ही अभियान पाई निश्चित भाव पड़ा। द्वितीय एबे मंदिर चारिपटे जो खनन कार्य चली जो निर्माण चली
ଏଇଟା ସମ୍ପୂର୍ଣ୍ଣ ଭାବରେ ସରକାର ତ ନିଶ୍ଚିତ ମିଥ୍ୟା କହୁଛନ୍ତି, ପାର୍ଲାମେଣ୍ଟରେ ବି ମିଛ କହୁଛନ୍ତି, ଏଠି ମୁଖ୍ୟ ଶାସନ ସଚିବ ମିଛ କହୁଛନ୍ତି, ମନ୍ଦିର ପ୍ରଶାସନ ବି ମିଛ କହୁଛନ୍ତି, କାହା ଉପରେ ବିଶ୍ୱାସ କରିହେବ ନାହିଁ। ତେଣୁ ଯେଉଁଭଳି ଭାବରେ ଏଠି ନିର୍ମାଣ କାର୍ଯ୍ୟ ଚାଲିଛି ଏହା ସମ୍ପୂର୍ଣ୍ଣ ଭାବରେ ବେନିୟମ। ଆପଣ କୌଣସି ବିଶେଷଜ୍ଞଙ୍କୁ ପଚାରନ୍ତୁ ପୁରୁଣା ଐତିହ୍ୟ ଉପରେ, ଐତିହାସିକ ସ୍ମାରକ ଉପରେ ଯେଉଁମାନେ ବିଶେଷଜ୍ଞ ଅଛନ୍ତି, ଆପଣ କାହାକୁ ବି ପଚାରନ୍ତୁ, ସିଏ କହିବେ ଏ କାର୍ଯ୍ୟ ସରକାରଙ୍କର ଏକଦମ ବେନିୟମ ଆଉ ବିପଦଯୁକ୍ତ, ମନ୍ଦିର ଉପରେ ବିପଦଯୁକ୍ତ। ମନ୍ଦିରରେ ଆପଣ ନିରପେକ୍ଷ ବିଶେଷଙ୍କୁ ଆଣିକି ଦେଖାନ୍ତୁ, ମନ୍ଦିର ଉପରେ ବିପଦ ସୃଷ୍ଟି ହେଇସାରିଲାଣି, ସେଥିପାଇଁ ଏଇ ଅଭିଯାନ ଆରମ୍ଭ ହେଇଛି। ଆଜ୍ଞା, କେମିତି ମନ୍ଦିର ଉପରେ ବିପଦ ସୃଷ୍ଟି ହେଉଛି ସେ ବିଷୟରେ ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି, ପ୍ରତିକ୍ରିୟା ନେବି। କିନ୍ତୁ ଆମ ସହିତ ଆମ ପ୍ରତିନିଧି ପ୍ରଭାତ ଲେଙ୍କା କେନ୍ଦ୍ରାପଡ଼ାରୁ ମଧ୍ୟ ଉପସ୍ଥିତ ଅଛନ୍ତି, ଏବଂ ମନୋଜ ଦାସ ଜୟପୁରରୁ ଆମ ପ୍ରତିନିଧି, ଉଭୟ ବର୍ତ୍ତମାନ ଅଛନ୍ତି ଜଗନ୍ନାଥ ଯେଉଁ ବଳଦେବଜୀ ମନ୍ଦିର କେନ୍ଦ୍ରାପଡ଼ାରେ ପ୍ରଭାତ ଲେଙ୍କା ଅଛନ୍ତି, ଏବଂ ଜୟପୁର ଶାବର ଶ୍ରୀକ୍ଷେତ୍ର ବା ଜଗନ୍ନାଥ ମନ୍ଦିର ସମ୍ମୁଖରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଦାସ, ଉଭୟ ଉପସ୍ଥିତ ଅଛନ୍ତି, ଉଭୟଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା। ପ୍ରଭାତ, ମୁଁ ପ୍ରଥମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ତେବେ ବଳଦେବଜୀଙ୍କ ମନ୍ଦିର ଏବଂ ସେଠାକାର ନୀତିକାନ୍ତି ହଉ ବା ସେଠାକାର ପ୍ରଭୁ ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା ହଉ, ସେଠାରେ ମଧ୍ୟ ଅନେକ ଜଗନ୍ନାଥ ପ୍ରେମୀ ଅଛନ୍ତି। ତେବେ ଏଇ ଯେଉଁ କ୍ୟାମ୍ପେନ୍ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଆରମ୍ଭ ହୋଇଛି, ଓଡ଼ିଆମାନେ ଆରମ୍ଭ କରିଛନ୍ତି, ଜଗନ୍ନାଥ ପ୍ରେମୀମାନେ ଆରମ୍ଭ କରିଛନ୍ତି, ହାସଟ୍ୟାଗ୍ ସେଭ୍ ଶ୍ରୀମନ୍ଦିର ପୁରୀ, ୟାକୁ ନେଇକି ସେଠି କ'ଣ ପ୍ରତିକ୍ରିୟା ବର୍ତ୍ତମାନ ଦେଖିବାକୁ ମିଳୁଛି କେନ୍ଦ୍ରାପଡ଼ା ଜିଲ୍ଲାରେ ବା ସେଇ ଯେଉଁଠି ମନ୍ଦିର ଅଛି ତା ପାଖାପାଖି କ'ଣ ଲୋକମାନେ ପ୍ରତିକ୍ରିୟା ରଖୁଛନ୍ତି? ନିଶ୍ଚିତ ଭାବେ ପ୍ରଦୀପ୍ତ କହିବା, ପୁରୀ ଜଗନ୍ନାଥଙ୍କର ସୁରକ୍ଷା ପାଇଁ ସାରା ବିଶ୍ୱ ବର୍ତ୍ତମାନ ଚାତକ ପରି ଚାହିଁ ବସିଛି। ଏହି ପରିପ୍ରେକ୍ଷୀରେ ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ପ୍ରସିଦ୍ଧ ପୀଠ ରହିଛି, ସିଦ୍ଧ ଯେଉଁ ରହିଛି ଆମର ବଳଦେବଜୀଙ୍କ ପୀଠ କହିବା କିମ୍ବା ଦଧିଭାବନ ଜୀଉଙ୍କର ପୀଠ, ବହୁ ପୁରାତନ ମନ୍ଦିର। ସେହି ମନ୍ଦିର ସଂସ୍କୃତି ପରମ୍ପରାକୁ ନେଇ ଯେତେବେଳେ ଆମେ ଗର୍ବ କରୁ, ତେବେ ଏହି ପରିପ୍ରେକ୍ଷୀରେ ଯେତେବେଳେ ସୁରକ୍ଷାର କଥା ଉଠୁଛି ସେହି ପରିପ୍ରେକ୍ଷୀରେ ଦଧିଭାବର ଜୀଉ ମନ୍ଦିର ପରିସରରେ ଆମେ ଅଛୁ। ତେବେ ଏଠି ଯିଏ ଅଛନ୍ତି ବିଶିଷ୍ଟ ପଣ୍ଡିତ ଅଛନ୍ତି କିଶୋର ଚନ୍ଦ୍ର ମହାରଣା, ସେ ମିଶ୍ର ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନିଶ୍ଚିତ ନେବା। ଆଜ୍ଞା, ପୁରୀ ମନ୍ଦିରର ସୁରକ୍ଷାକୁ ନେଇ ଆପଣମାନେ କ'ଣ ଭାବୁଛନ୍ତି? ଯଦି କହିବା ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ବିଶ୍ୱବାସୀ ଯେତେ ଓଡ଼ିଆ ଭାବବେଗର କଥା କହିବା, ତେବେ ଏହି ପରିପ୍ରେକ୍ଷୀରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ? ମୁଁ ନିଶ୍ଚିତ ଭାବରେ ଏ ବିଷୟରେ କହିବି ଯେ ତା ପାଇଁ ଯେଉଁ ସୁରକ୍ଷା ଏବଂ ତା'ର ଯେଉଁ କୋଠା ଏବଂ ତା'ର ଯେଉଁ ମନ୍ଦିରର ସୁରକ୍ଷା ପାଇଁ ଗୋଟେ ବିଭାଗ ଅଛି, ସେ ହେଉଛି ପ୍ରତ୍ନତତ୍ତ୍ୱ ବିଭାଗ। ଓଡ଼ିଶା ସରକାର ଏବଂ ପ୍ରତ୍ନତତ୍ତ୍ୱ ବିଭାଗର ମିଳିତ ଆନୁକୂଲ୍ୟରେ ଯେଉଁ ଖନନ କାର୍ଯ୍ୟ ହେଉଛି ବା କରିଡ଼ର ହେଉଛି ସେଇଟା ଏକ ପ୍ରଶ୍ନବାଚୀ ହେଇଛି, କିନ୍ତୁ ଯେହେତୁ ଏଇଟା ବୈଷୟିକ ବିଭାଗର ଅନ୍ତର୍ଭୁକ୍ତ, ତେଣୁ ସେଇଭଳି ଯେଉଁ ଇଞ୍ଜିନିୟରମାନେ ଅଛନ୍ତି ESI ଡିପାର୍ଟମେଣ୍ଟର, ସେମାନେ ତାଙ୍କର ମତ ରଖିବେ। କିନ୍ତୁ କରିଡ଼ର ହେଲେ ଯାତ୍ରୀମାନଙ୍କ ପାଇଁ ସୁବିଧା ହେବ ଏବଂ ନିଶ୍ଚିତ ଭାବରେ ଯାତ୍ରୀମାନେ ବୁଲାଚଲା କରିପାରିବେ, ଯଥା ବାରଣାସୀରେ ଯେଉଁ କାଶୀ ବିଶ୍ୱନାଥଙ୍କର କରିଡ଼ର ହେଇଛି ଏବଂ ବିଭିନ୍ନ ତିରୁପତିରେ କରିଡ଼ର ହେଇଛି, ବହୁ ବିଶିଷ୍ଟ ଦର୍ଶନୀୟ ସ୍ଥାନମାନଙ୍କରେ ହେଇଛି। ତେଣୁ ପୁରୀ ଯେହେତୁ ଜଗନ୍ନାଥ ଧାମ ଏବଂ ଜଗତର ନାଥ ସେଠି ଅଛନ୍ତି, ଏଇଟା ହେଉଛି କେଉଁ ଆବାହମାନ କାଳରୁ ଜଗନ୍ନାଥଙ୍କର ଯେଉଁ ପ୍ରକାରର ଆବାହମାନ ଅଛି ସେଠି, ତେଣୁ ଆମେ ନିଶ୍ଚିତ ଭାବରେ ନିଶ୍ଚିନ୍ତ ହେବୁ ପୁରୀ ଏକ ସୌନ୍ଦର୍ଯ୍ୟକରଣ ହେବ। କିନ୍ତୁ ତା ଭିତରେ ଯେଉଁ ବୈଷୟିକ ଜ୍ଞାନ କୌଶଳ ଥିବା ଇଞ୍ଜିନିୟରମାନେ ନିଯୁକ୍ତ ହୋଇଛନ୍ତି ସେମାନେ ନିଶ୍ଚିତ ଭାବରେ କହିବେ। ଗୋଟିଏ ଉଦାହରଣ ଦିଆଯିବ, ତାଳଚେରରେ ବହୁତ କୋଇଲା ଗୁଡ଼ାକ ସବୁ ଖନନ ହେଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେଠି ମାଟି ଭୁଶୁଡ଼ି ପଡ଼ିଲା, ପରବର୍ତ୍ତୀ ଅବସ୍ଥାରେ ପୁଣି ବାଲି ପୁରା ଗଲା, ତେଣୁ ସେ ବ୍ୟବସ୍ଥା ତାଙ୍କ ଉପରେ ନିର୍ଭର ଯୋଗ୍ୟ, କାହିଁକିନା ଆମେ ସେ ବୈଷୟିକ ଦର୍ଶନ ଉପରେ ଆମେ ସେ ବିଷୟରେ କିଛି ମତାମତ ଦେଇପାରିବୁ ନାହିଁ। ମ୍ୟାନେଜିଂ ଟ୍ରଷ୍ଟି ଅଛନ୍ତି, ଆଜ୍ଞା, କେମିତି ଭାବୁଛନ୍ତି ଆପଣ ଶ୍ରୀମନ୍ଦିରର ଯେଉଁ ସୁରକ୍ଷାର କଥା ଉଠୁଛି? ଆଜ୍ଞା, ଯେତେବେଳେ କହିବା 4.5 କୋଟି ଓଡ଼ିଆଙ୍କର ଭାବବେଗର କଥା ଉଠୁଛି, ଯେତେବେଳେ କହିବା ମନ୍ଦିରର ଚାରିପଟରେ ବିରାଟ ବିରାଟ ଗାତ ଇଏ ଖୋଳା ହେଉଛି ପାଚେରୀ ନିର୍ମାଣ ପାଇଁ, ଆପଣ କେମିତି ଭାବୁଛନ୍ତି? ନା, ଏଇଟା ତ ଓଡ଼ିଶା ସରକାରଙ୍କର ଗୋଟେ ପଦକ୍ଷେପ ହେଇଛି, ଯେଉଁଟାକି ଭାରତ ସରକାରଙ୍କର ସହଯୋଗରେ କାର୍ଯ୍ୟକ୍ରମ ଚାଲିଛି, ଏଇଟା ଆବଶ୍ୟକତା ରହିଛି। ଯାହା ଆମର ଏଠି ଦଧିବାନ ଯେଉଁ ମନ୍ଦିରର ପ୍ରାଙ୍ଗଣରେ ଏଇ ବିଷୟରେ ଯେଉଁ ସମୀକ୍ଷା ଆଲୋଚନା ହେଉଛି, ଏ ବିଷୟରେ ମୁଁ ମୋର ସ୍ପଷ୍ଟ ମତ ବ୍ୟକ୍ତ କରିବି ଯେ ଏଇଟା ଆମର ଓଡ଼ିଶା ପାଇଁ ବା ଜଗନ୍ନାଥ ସଂସ୍କୃତି ପାଇଁ ଆବଶ୍ୟକତା ରହିଛି। ତା ପରିବର୍ତ୍ତେ ଯେଉଁ କଥା ସୁରକ୍ଷା ରହୁଛି, କାରଣ ଏଇଟା ଯାହା କୁହାଗଲା ଯେ ବୈଷୟିକ ଜ୍ଞାନର ଆବଶ୍ୟକତା ରହିଛି, ଯେଉଁ କରିଡ଼ର ଖୋଳାଯାଉଛି ବା କାମ ଚାଲିଛି,
ता केते दूर हवा कथा केते गभीर रे कम करा कथा ता परवर्ती समय रे ताकू केते पूरण करा जीवा कथा ए सब गुड़ी को जो आमर एएसआई अच्छी किंबा नेशनल मॉन्यूमेंट एक्ट अच्छी से सब धारा भितर नहीं कि एगड़ा करा जीवा उचित एवं से ही पदक्षेप चली छी बोली प्रतिक्रिया नेबे कि आमर सिठी जे जगन्नाथ को भक्त अछंदी बा जो लोक मान कर आपण प्रतिक्रिया नौचंती एठी माने एएसआई बा जो आमर रहिछि जो प्रत्नतत्व आईन कथा से कहउचंती से आईन को एठी उल्लंघन करा जाइछि बोली बे मध्य ए कथा मध्य सामना को आसुछि एवं जहाँ से कहिले जे वैषयिक ज्ञान कौशल उपर ही निर्भर करे बा ता द्वारा ही जानी हेब जे प्रकृत रे जो श्रीमंदिर चतुर्पार्श्वर खनन होउछि ता द्वारा श्रीमंदिर असुरक्षित ना सुरक्षा उपर किछि प्रभाव पड़िबो नाही एटा वैषयिक ज्ञान कौशल फेर भी प्रभात आमे से विषय मध्य आपनको टिके पचारी मु प्रश्न पचारी भी आपन प्रतिक्रिया नेबे किंतु मनोज मध्य आम सहित जयपुर रु उपस्थित अछंती मनोज आपनको मध्य आजर समीक्षा को स्वागत करिया पय चाहिबी तबे जो प्रसंग वर्तमान सामना को आसुचि लगातार गत किछि दिन धरि कि सामाजिक गणमाध्यम ठ आरंभ करि कि समग्र ओडिसा रे समग्र देश रे चर्चार विषय जे प्रकृत रे श्रीमंदिर रो जो सौंदर्यीकरण ना रे खनन करा जाउची तो चतुर्पार्श्वरे यात्री को सुविधा करा जिवो बोली जो खनन होउची बड़ बड़ सेठी किछि निर्माण करा जिवो से खनन परवर्ती समय रे पिलर उठुची कोण उठुची परवर्ती समय रे एबे बाली फिलिंग भी चालीची तबे प्रकृत रे आपन को कोण लागुची एवं जयपुरवासी को कोण लागुची सेठी कोरापुटवासी को कोण लागुची जे प्रकृत रे श्रीमंदिर सुरक्षा उपर कोनोसी प्रभाव पड़िबो कि मंदिर रो जो तार ये रहिची जो तार गठन रहिची गठन उपर किछि प्रभाव पड़िबो कि कोण लागुची निश्चित भाव प्रदीप्त आम देखु स्पष्ट भाव में गोटे कथा कह प्रथमे कि मुड़िया आ जो चारिकोटी महा जो ओडिया महाप्रभु रही श्री जगन्नाथ सीए मो परिचय ये कथा मुझ गर्व आम कहीपर देखो श्रीमंदिर सुरक्षा कथ कह देखु गोटे पटे जो प्रशासन आ सरकार पक्षर करंदिर चतुर्पार्श्वर खनन करे गोटे बड़ प्रसंग जो इतिहास जो परंपरा आज पर्यटन भांगि ना ए राज्य सरकार विगत 22 वर्ष होगा शासन को आसिक ये सब भिन्न नियम कले सब भिन्न मत दे विभिन्न प्रकार योजना है केतबेले रसशाल जो चोली भांगुची केतबेले श्रीमंदिर जो रत्नभंडार चाबी हजिबा घटना केतबेले बड़दाण्ड रे गुलीकांड घटना ये एबे केवल श्रीमंदिर सुरक्षा कथा उठुनी एठी एबे 4 कोटी ओडियांक सहित पूरा विश्वरु आसुतुवा जगन्नाथ प्रेमींकर सुरक्षा को लेकिन प्रश्न उठुची वर्तमान जहाँ एबे श्रीमंदिर चतुर्पार्श्व जो खनन चलती ता उपर साधारण लोकंकर कोण रहिछि मतामत एवं कोरापुट वासींकर भी कोण मतामत रहिछि ता मते आमे सीधा भाव सीधासलख प्रतिक्रिया नबा आम सांगे अनेक बुद्धि जीवी जोड़ी सर प्रथम मुझे गोटे कथा कहवा जो ओडिया हूँ जो श्रीजगन्नाथ महाप्रभु होड़िया परिचय आम जोटी जाइए जगन्नाथ धाम पुरी आसीचे गर्वर कहीपे कि वर्तमान राज्य सरकार जो पुरीर परेश बर्तमान खनन करी जात्री मान सुविधा हे बोली खनन करे जो शह शह वर्षर जहाँ बदली ना एवं सरकार और प्रशासन कहीं बदलाव ये श्रीमंदिर सुरक्षा कथा कहाना श्रीमंदिर को आगुरी जाशु कि असुरक्षित करवा संपूर्ण रूपे असुरक्षित करा जाउछि कहीं ना भारतर प्रत्नतात्विक विभाग जो सुरक्षार नियम कानून तैयारी कहिछि ताकू अवहेला करिकिरी तार आईन को अमान्य करिकिरी श्रीमंदिर वर्तमान खनन कार्य चलिछि तो श्रीमंदिर होउछि खाली 4.5 कोटी ओडियांकर आराध्य नुहंती ये भारतर गर्व गौरव वैष्णव चेतनार नवधा भक्तिर केन्द्रबिंदु तेणु सेथिलागि पेशावर ये ठू नानक देव पादर चली चली श्रीमंदिर आसीथिले आदिशंकर देव केरल रु पादर चली चली गोवर्धन मठ को आसीथिले प्रतिष्ठा करथिले तेणु भारतर चेतनार केन्द्र होउछि श्रीमंदिर केवल से आमर आराध्य विश्वासर केन्द्र नुह भारतीय आध्यात्मिक चेतनार जो चारोटी मानबिंदु अछि से चारोटी मानबिंदु बिंदु श्रीमंदिर गोटिए आउ ए मानबिंदु को भारतीय सभ्यता भारतीय मनीषा तैयारी करिछंती ए सरकार तैयारी करना सरकारंकर नैतिक दायित्व आ कर्तव्य हला जे भारतर प्रत्नतात्विक विभागर परामर्श क्रमे श्रीमंदिर सुरक्षा आ तार रक्षणाबेक्षण एवं तार उन्नयन करिबा आवश्यक आउ जन बुद्धिजीवी आम सागर जोड़ी सर बारंबार श्रीमंदिर जो उन्नति सकाशे जात्री मानकर सुविधापी ये जो भिन्न भिन्न प्रकार योजना आड़ जो प्रकार जहाँ सब घटना घटीगला श्रीमंदिर भितर जो श्रीक्षेत्र धाम घटीगला ये गोटे सरकार श्रीमंदिर को सुरक्षा दवा को लेकिन गोटे बड़ फेल बोली कहींपर कि आज्ञा देखु श्रीमंदिर कथा जदि कह
ଶ୍ରୀମନ୍ଦିର ଏ ଜଗନ୍ନାଥ ଜଗନ୍ନାଥ ସଂସ୍କୃତି ବିଶ୍ୱ ପ୍ରସିଦ୍ଧ ସମସ୍ତେ ଜାଣନ୍ତି ଆଉ 4 କୋଟି ଓଡ଼ିଆଙ୍କର ଯେଉଁ ଆରାଧ୍ୟ ଦେବତା ଆଉ ଆମ ସଂସ୍କୃତିର ଆଧାର ଶ୍ରୀ ଜଗନ୍ନାଥ ତ ତାଙ୍କ ଉପରେ ବର୍ତ୍ତମାନ ଯେଉଁ ସଂସ୍କୃତି ଉପରେ ଯେଉଁ କୁଠାରାଘାତ ହେଉଛି ଆମେ କହୁଛେ ଯେ ବିଜୁ ବାବୁ ଓଡ଼ିଶାର ବରପୁତ୍ର ଓଡ଼ିଆ ବରପୁତ୍ର ବୋଲି କିନ୍ତୁ ତାଙ୍କର ନାଁକୁ ପୁରା ମାଟିରେ ମିଶାଇ ଦେବାରେ ଲାଗିଛନ୍ତି ନବୀନ ଏବଂ ନବୀନ ସରକାର ତ ସମ୍ପୂର୍ଣ୍ଣ ଭାବରେ ଏ ବୈମାତୃକ ଭାବତା ଯେଉଁ ଆମର ସଂସ୍କୃତି ଉପରେ ଅଛି ଏହାକୁ ସମସ୍ତ ଓଡ଼ିଆ ଓଡ଼ିଶାବାସୀ କ'ଣ କହିବା ମାନେ ସମଗ୍ର ବିଶ୍ୱବାସୀ ଏହାକୁ ଧିକାରୁଛନ୍ତି ତ ଏହାକୁ ତୁରନ୍ତ ବଦଳାଇବାକୁ ହେବ ସରକାରକୁ କିଛି ପଦକ୍ଷେପ ନେବାକୁ ହେବ ଆମର ସଂସ୍କୃତିକୁ ବଞ୍ଚାଇବା ପାଇଁ ଏ ଯେଉଁ ବୈମାତୃକ ଭାବଟାକୁ ଏହାଟାକୁ ବଦଳାଇବାକୁ ପଡ଼ିବ ନିଶ୍ଚିତ ଭାବରେ ମନ କୋରାପୁଟରେ ମଧ୍ୟ ସେହି ସମାନ କଥା ଉଠୁଛି ସେହି ସମାନ ଦାବି ଉଠୁଛି ଯେ ଏଇ ଯେଉଁ ସୁରକ୍ଷା ଉପରେ ପ୍ରଶ୍ନବାଚୀ ଯେତେବେଳେ ଶ୍ରୀମନ୍ଦିରର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେତେବେଳେ ଓଡ଼ିଆଙ୍କ ଭାବାବେଗ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେତେବେଳେ ବଡ଼ ଠାକୁରଙ୍କ ମନ୍ଦିର ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ସେତେବେଳେ ଏହାକୁ ବନ୍ଦ କରିବାର ଆବଶ୍ୟକତା ରହିଛି କୋରାପୁଟରେ ମଧ୍ୟ ସମାନ ଢଙ୍ଗରେ ବର୍ତ୍ତମାନ ସେହି ମତ ପ୍ରକାଶ ପାଉଛି ବା ସେହି ଦାବି ଉଠିଛି ପୁଣି ମୁଁ ଫେରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଅଜୟ ରାଉତଙ୍କ ପାଖକୁ ଅଜୟ ବାବୁ ଏଠି ଗୋଟିଏ କଥା ଆସୁଛି ଯେ ଆମେ କିଛି ଜଗନ୍ନାଥ ପ୍ରେମୀ ବା ଜଗନ୍ନାଥ ପ୍ରେମୀମାନେ ଓଡ଼ିଆମାନେ ହୁଏତ ଶ୍ରୀଜଗନ୍ନାଥ ମନ୍ଦିର ଚାରିପାର୍ଶ୍ୱରେ ଚାଲିଥିବା ଖନନ କାର୍ଯ୍ୟ ବା ସୌନ୍ଦର୍ଯ୍ୟକରଣ ପାଇଁ ଯେଉଁ ସରକାର ପଦକ୍ଷେପ ନେଉଛନ୍ତି ତାକୁ ବିରୋଧ କରୁଛନ୍ତି କିନ୍ତୁ ଆଜ୍ଞା ଶାସକ ଦଳ ବା ସରକାର ନିଜେ ରାଜ୍ୟ ସରକାର ସିଏ ସଂସଦରେ ହେଉ ବା ବିଧାନସଭାରେ ହେଉ ସିଏ ଯେତେବେଳେ ପ୍ରତିକ୍ରିୟା ରଖୁଛନ୍ତି ବା ୟା ଉପରେ ସ୍ପଷ୍ଟୀକରଣ ରଖୁଛନ୍ତି ସିଏ କହୁଛନ୍ତି ଯେ ଶ୍ରୀମନ୍ଦିରର ଐତିହ୍ୟ ସୁରକ୍ଷା ପାଇଁ ଏହିସବୁ ପଦକ୍ଷେପ ନିଆଯାଉଛି ସଂସ୍କୃତି ସୁରକ୍ଷା ପାଇଁ ଏହିସବୁ କାର୍ଯ୍ୟ କରାଯାଉଛି ଆପଣଙ୍କୁ କ'ଣ ଲାଗୁଛି ପ୍ରକୃତରେ ଐତିହ୍ୟକୁ ସୁରକ୍ଷା କରିବା ପାଇଁ ଏ କାମ କରାହେଉଛି ନା ଐତିହ୍ୟକୁ ମାଟିରେ ମିଶାଇ ଦେବା ପାଇଁ ଏ କାମ କରାହେଉଛି ନାଇଁ ମୁଁ ଗୋଟେ କଥା ବୁଝିପାରୁନାହିଁ ଦେଖନ୍ତୁ କୌଣସି ବ୍ୟକ୍ତି ସେ ସାଧାରଣ ଜନତା ହୁଅନ୍ତୁ ସରକାରୀ ଦଳର ରାଜନୈତିକ ଦଳର ବ୍ୟକ୍ତି ବିଶେଷ ହୁଅନ୍ତୁ କେହି ବିକାଶକୁ ବିରୋଧ କେବେ ବି କରିପାରିବ ନାହିଁ ବିକାଶ ତ ଆମ ସମସ୍ତଙ୍କ ପାଇଁ ଆବଶ୍ୟକ କିନ୍ତୁ ସେ ବିକାଶର ମାପଦଣ୍ଡ କ'ଣ ଆଧାର କ'ଣ ଯେଉଁ ମନ୍ଦିର 1200 ବର୍ଷ ଧରିକି ଅଛି ସେ ଜଣା ଅଛି କି ଏ ମନ୍ଦିରଟା କେଉଁଠି ଇଏ ଗୋଟେ ବାଲିଗଦା ଉପରେ ମନ୍ଦିର ଠିଆ ହେଇଛି ପୁରୀ ମନ୍ଦିର ପୁରୀରୁ ଆରମ୍ଭ କରି କୋଣାର୍କ ଏଇ ଯେଉଁ ବେଲ୍ଟରେ ଯେଉଁ ଆମର ପୁରୁଣା କୀର୍ତ୍ତିରାଜି ଅଛି ଏସବୁ ସମୁଦ୍ର କୂଳରେ ବାଲି ସେଠି ପଥର ନାହିଁ ତଳେ ଫାଉଣ୍ଡେସନ ପ୍ରତ୍ୟେକଟି ବିଶେଷଜ୍ଞ କହୁଛନ୍ତି ଯେ ସେ ଯେଉଁ ବାଲି ଗଦା ଉପରେ ମନ୍ଦିର ଅଛି ତାର ତଳେ ଫାଉଣ୍ଡେସନ କ'ଣ ଅଛି କେମିତି ଅଛି କେଉଁ ଅବସ୍ଥାରେ ଅଛି ଆମକୁ ଜଣା ନାହିଁ ଯେଉଁ ପତିତପାବନ ବାନାର ପତିତପାବନର ବାନାର ଲମ୍ବାକୁ ଛୁଟେଇ ଦିଆଗଲା ତାର କାରଣ ହେଉଛି ଯେ ସିଏ ଯେଉଁ ବାନା ଯେତେବେଳେ ଉଡୁଛି ତାର ଭାଇବ୍ରେସନରେ ମନ୍ଦିର ଉପରେ ପ୍ରଭାବ ପଡିବ ମନ୍ଦିର ଚାରିପଟେ ଡିଜି ବାଣ ବାଜା ରୋଷଣୀ ଏସବୁ ବନ୍ଦ ଅଛି ଆପଣ ତ ଖୋଳିବା ଗୋଟେ ଫୁଟ ଖୋଳିବା ଦୂରର କଥା ସାମାନ୍ୟ ବାଣ ଫୁଟିଲେ ମଧ୍ୟ ମନ୍ଦିର ପ୍ରତି ବିପଦ ବୋଲି ପୂର୍ବରୁ ବିଶେଷଜ୍ଞମାନେ କହିଛନ୍ତି ଆଉ ଏକୁ ସରକାର ମାନିଛନ୍ତି ଆପଣ ସେଠି ପାଇଖାନା କରିବା ପାଇଁ 30-40 ଫୁଟ ଗାତ ଖୋଳିକି ତା ଭିତରେ ପୁରା ଆପଣ ଖାଲି କରିଦେଲେ ସେ ଯେଉଁ ବର୍ଷ ବର୍ଷ ଧରିକି ଦୀର୍ଘ 1200 ବର୍ଷ ଧରିକି ଯେଉଁ ବାଲି ଲକିଂ ହେଇକି ଅଛି ସେ ମନ୍ଦିରକୁ ସୁରକ୍ଷା ଦେଉଛି ଆପଣ ଚିନ୍ତା କରନ୍ତୁ ଖୋଳିଲା ପରେ ସେ ମନ୍ଦିରର ଅବସ୍ଥା କ'ଣ ରହିବ ତାପରେ ଯେଉଁ ମନ୍ଦିର ଭିତରେ ଯେଉଁ କେତେ ଗୁଡ଼ିଏ କୂଅ ଅଛି ସେ ମନ୍ଦିରର ଯାବତୀୟ କାର୍ଯ୍ୟରେ ଯେଉଁ ଜଳ ଆବଶ୍ୟକ ପଡ଼େ ସେ ମନ୍ଦିର ଭିତର କୂଅରେ ବ୍ୟବହାର ସେ ଜଗନ୍ନାଥଙ୍କର ସ୍ନାନ ସମୟରେ ହଉ ବା ରୋଷଘରେ ହଉ ସେଇଠିକାର ଜଳ ବ୍ୟବହାର ହୁଏ ଆଉ ସେ ଜଳ ସବୁ ଆସେ କେଉଁଠୁ ନା ଚାରିଆଡ଼ୁ ସମୁଦ୍ରରୁ ସେ ଜଳ ଧୀରେ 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 ଫିଲ୍ଟର ହେଇ ହେଇ ସେଠି ଝରିକି ସେ ମନ୍ଦିର କୂଅ ଭିତରକୁ ଆସେ ଏବେ ଆପଣ ଚାରିଆଡ଼େ ଖୋଳିକି ଚାରିପଟେ କଂକ୍ରିଟର ବାଡ଼ ତିଆରି କରିଦେବେ ସେ ସେ ପାଣି କେଉଁଠୁ ମିଳିବ ବହୁତ କଥା ଅଛି ଆଜ୍ଞା ତେଣୁ ସରକାର ପୁରା ମାନେ ନିଜର ଅହଂକାରର ବଶବର୍ତ୍ତୀ ହେଇ କୌଣସି ବୈଷୟିକ ଜ୍ଞାନ କୌଣସି ବୈଷୟିକ ବାସ୍ତବିକ ବୈଷୟିକ ବ୍ୟକ୍ତିଙ୍କର ପରାମର୍ଶ ବିନା ଏଭଳି କାର୍ଯ୍ୟ କରୁଛନ୍ତି ଆଉ ଯାହା କହୁଛନ୍ତି ଐତିହ୍ୟର ସୁରକ୍ଷା ପାଇଁ ଆପଣ ଐତିହ୍ୟର ସୁରକ୍ଷା ପାଇଁ କ'ଣ କରିବେ ଐତିହ୍ୟର ସୁରକ୍ଷା ପାଇଁ 4ଟା ଶୌଚାଳୟ କରିବେ ଏଠି 200-300 ମଠ ମନ୍ଦିର ଘରକୁ ଭାଙ୍ଗିକି ଆପଣ ପାଇଖାନା ତିଆରି କରିବେ ଇଏ ହେଉଛି ଆପଣଙ୍କର ଐତିହ୍ୟର ବିକାଶ ଏସବୁ ହାସ୍ୟାସ୍ପଦ କଥା ଆଜ୍ଞା ଆଉ ବାରମ୍ବାର କଥା ତାଙ୍କର ଏ ପ୍ରଶାସନର କଥା ମିଥ୍ୟା ପ୍ରମାଣିତ ହେଉଛି ତେଣୁ ଏ ଓଡ଼ିଆମାନଙ୍କର ଆଉ ତାଙ୍କର ଭରସା ନାହିଁ
ଏ ପ୍ରଶାସନ ଉପରେ ଭରସା ନାହିଁ, ତେଣୁ ଓଡ଼ିଆମାନେ ସତ ବୁଝିପାରିଛନ୍ତି, ଏଣୁ ବାସ୍ତବିକତା ଅନୁଭବ କରି ଅଭିଯାନରେ ସମସ୍ତେ ସାମିଲ ହୋଇଛନ୍ତି। ଆଜ୍ଞା, ଏ ଅଭିଯାନ କେତେ ସଫଳ ହେବ ଆପଣଙ୍କୁ ଲାଗୁଛି? ଆପଣ April 14 ଆରମ୍ଭ କରିଛନ୍ତି, ଆସନ୍ତା 20 ପର୍ଯ୍ୟନ୍ତ ଚାଲିବ, ଏବଂ ଆମେ ବି ଦେଖୁଛୁ ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ, ଫେସବୁକ୍ ହେଉ ଟ୍ୱିଟର ହେଉ, ସବୁଥିରେ ଲୋକମାନେ ୟାକୁ ନେଇକି ଫଟୋ ଅପଲୋଡ଼ କରିବା ହେଉ, ବା ଯାହା ଆପଣଙ୍କର ଏଇ କ୍ୟାମ୍ପେନ୍ର ଯାହା ଧାରା ରହିଛି ବା ଯାହା ସୂଚୀ ରହିଛି, ଯେ ପ୍ରତିଦିନ କିଛି ଅଲଗା ଅଲଗା ଆମେ କାର୍ଯ୍ୟ କରିବା, ଲୋକମାନଙ୍କୁ ଅଧିକ ସଂଖ୍ୟାରେ ଯୋଡ଼ିବା, କେତେ ସଫଳ ହେଲାଣି ବର୍ତ୍ତମାନ? କେତେ ବର୍ତ୍ତମାନ ସୁଦ୍ଧା କେତେ ଲୋକ ଯୋଡ଼ି ହେଲେଣି ଆପଣଙ୍କ ସହିତ ବା ଏଇ କ୍ୟାମ୍ପେନ୍ ସହିତ? ନାଇଁ ଦେଖନ୍ତୁ, ଏ ଯେଉଁ ଅଭିଯାନର ସଫଳତା ବିଷୟ କହିଲେ, ଏ ଅଭିଯାନର ଉଦ୍ଦେଶ୍ୟ ସରକାରଙ୍କ ସହିତ ସଂଘର୍ଷ ବା ମୁହାଁମୁହିଁ ପରିବାର ମନ୍ଦିରର ସୁରକ୍ଷା ପାଇଁ ପରିସ୍ଥିତିକୁ ଆସିବାର ନାହିଁ ପ୍ରଶାସନ ସହିତ। ଇଏ ଏକ ମନ୍ଦିରର ସୁରକ୍ଷା ପାଇଁ ଏକ ଜନମତ ସୃଷ୍ଟି କରାଯାଉଛି, ଏବଂ ଏଇ ଜନମତକୁ ମୋର ବିଶ୍ୱାସ ଏଇ ଜନମତକୁ ସରକାର ସ୍ୱୀକୃତି ଦେବେ, ଆଉ ଯେଉଁ ଭୁଲ କରିଛନ୍ତି ତାକୁ ସୁଧାରିବେ, ତାଙ୍କର ତ୍ରୁଟିକୁ ସଂଶୋଧନ କରିବେ। ପ୍ରଭୁ ଜଗନ୍ନାଥ ନିଶ୍ଚୟ ତାଙ୍କ ମୁଣ୍ଡରେ ଶୁଭ ବୁଦ୍ଧି ଉଦୟ କରିବେ। ତେଣୁ ମୋତେ ଲାଗୁଛି ଏ ଅଭିଯାନ ଆମେ ଭାବୁଛେ ଆମେମାନେ ଚଳାଉଛେ, ବାସ୍ତବିକ ପ୍ରଭୁ ଜଗନ୍ନାଥ କାଞ୍ଚି ଅଭିଯାନରେ ଯେତେବେଳେ ଗଜପତି ପୁରୁଷୋତ୍ତମ ଦେବ ଯାଇଥିଲେ, ଆମେ ଭାବୁଥିଲେ ଓଡ଼ିଆ ପୁଅ ଲଢ଼େଇ କରୁଥିଲା, କିନ୍ତୁ ତାଙ୍କ ପଛରେ ରହିକି ସ୍ୱୟଂ ଜଗନ୍ନାଥ ବଳଭଦ୍ର କଳାଘୋଡ଼ା ଧଳାଘୋଡ଼ାରେ ଯାଇକି ଏ ଲଢ଼େଇ କରୁଥିଲେ। ତେଣୁ ଏ ଯେଉଁ ଅଭିଯାନ ଚାଲିଛି, ଏ ଅଭିଯାନ ନିଶ୍ଚିତ ଭାବେ ମହାପ୍ରଭୁ ନିଜେ କରୁଛନ୍ତି, ତେଣୁ ମୋର ବିଶ୍ୱାସ ସରକାର ନିଶ୍ଚୟ ତାଙ୍କର ତ୍ରୁଟିକୁ ସଜାଡ଼ିବେ, ଆଉ ଏ ଅଭିଯାନ ସଫଳ ହେବ ନିଶ୍ଚିତ ଭାବରେ। ଆଜ୍ଞା, ପ୍ରକୃତରେ ସେ ହିଁ ବିଶ୍ୱନିୟନ୍ତା, ସେ ହିଁ ସର୍ବଶକ୍ତିମାନ, ସେ ନ ଚାହିଁଲେ ଗୋଟିଏ ପତ୍ର ବି ହଲିବ ନାହିଁ। ତେବେ ଫେରିବି ଆପଣଙ୍କ ପାଖକୁ ପୁଣି ଥରେ ଶେଷ ପ୍ରତିକ୍ରିୟା ନେବି, କିନ୍ତୁ ବର୍ତ୍ତମାନ ପୁଣି ଯିବା ପାଇଁ ଚାହିଁବି। ପ୍ରଭାତ ଆମ ସହିତ କେନ୍ଦ୍ରାପଡ଼ାରୁ ଉପସ୍ଥିତ ଅଛନ୍ତି ଲଗାତାର ଭାବେ। ପ୍ରଭାତ, ଆମେ ଯାହା ପ୍ରତିକ୍ରିୟା ନେଉଥିଲେ, ଆପଣ ଯାହା ପ୍ରତିକ୍ରିୟା ନେଉଥିଲେ, ଯେ ଲୋକମାନେ କହିବା କଥା ଯେ ଭଲ କାମ ପାଇଁ ପ୍ରକଳ୍ପ କରାଯାଉଛି, କିନ୍ତୁ ୟା ଉପରେ ବୈଷୟିକ ଯେଉଁ ସର୍ଭେ କରିବା କଥା ବା ବୈଷୟିକ ଯେଉଁ ଟେକ୍ନିକାଲିଟି ରହିଛି, ଯେ ମନ୍ଦିରର ଉପରେ କିଛି ପ୍ରଭାବ ପଡ଼ିବ ତା ଉପରେ ମଧ୍ୟ ଧ୍ୟାନ ଦେବା ଉଚିତ, ଏମିତି ପ୍ରତିକ୍ରିୟା ଲୋକଙ୍କ ପାଖରୁ ଆସୁଥିଲା। ତେବେ ଆଜ୍ଞା, ଲୋକଙ୍କ ପାଖରୁ ଆମେ କିଛି ପ୍ରତିକ୍ରିୟା ନେଇପାରିବା କି ପ୍ରଭାତ, ଯେ ପ୍ରକୃତରେ ଏଠି ଆମକୁ ଶ୍ରୀମନ୍ଦିର ଦରକାର ନା ଶ୍ରୀମନ୍ଦିର ଚାରିପଟେ ବିଭିନ୍ନ ସୁବିଧା ଦରକାର? ଯଦି ସେଇ ଚାରିପଟେ ସୁବିଧା କରୁ କରୁ ଶ୍ରୀମନ୍ଦିର ଉପରେ କିଛି ବିପଦ ଆସେ, ତେବେ ଏହି ସୁବିଧା ଗୁଡ଼ିକ ବା ଏହି ସୌନ୍ଦର୍ଯ୍ୟକରଣ କାହା କାମରେ ଆସିବ? ଦେଖନ୍ତୁ ପ୍ରଦୀପ୍ତ, ସମାନ କଥା ଯଦି କହିବା, ବର୍ତ୍ତମାନ କ୍ୟାମ୍ପେନ୍ ଚାଲିଲାଣି, ସୋସିଆଲ ସେକ୍ଟରରେ ଚାଲିଲାଣି, ତେବେ ଅନେକ ବୁଦ୍ଧିଜୀବୀ ହୁଅନ୍ତୁ ସାମାଜିକ କର୍ମୀ ହୁଅ, ଏହାକୁ ବିରୋଧ କରିବା ଆରମ୍ଭ କଲେଣି। ଆମର ଦରକାର ମନ୍ଦିର ଦରକାର କିମ୍ବା ପାଚେରୀ ଦରକାର, ଏ ନେଇ ପ୍ରସଙ୍ଗ ସହିତ ନିଶ୍ଚିତ ଭାବରେ ଆଜ୍ଞା କହିବା। ବର୍ତ୍ତମାନ ଆମର ମନ୍ଦିର ଆବଶ୍ୟକ ରହିଛି ନା ପାଚେରୀ ଆବଶ୍ୟକ, ପ୍ରଥମ କ୍ୱେଶ୍ଚିନ୍ ରହିଛି। ତେବେ କହିବା, ଯେତେବେଳେ କହିବା ସୋସିଆଲ ସାଇଟ୍ରେ ବର୍ତ୍ତମାନ ଅନେକ ସାମାଜିକ ସଂଗଠନ ଠୁ ବିଶ୍ୱରେ ଯେତେ ଓଡ଼ିଆ ଭାବବେଗ ରହିଛି, ତେବେ ଏହାକୁ ବିରୋଧ କରୁଛନ୍ତି, ତେବେ ସରକାର ଏହାକୁ ନେଉଛି, ଏକ୍ସପର୍ଟମାନଙ୍କର ପ୍ରତିକ୍ରିୟା ମଧ୍ୟ ନିଆଯାଇନି, ତାଙ୍କ ଅନୁମତି ନିଆଯାଇନି, ମନୋମୁଖୀ ଚାଲିଛି ବୋଲି ଏମିତି ଗୋଟେ ଅଭିଯୋଗ ଆସୁଛି, ଆପଣ କ'ଣ ପ୍ରତିକ୍ରିୟା? କରିଡ଼ର ତ ବହୁତ, କରିଡ଼ର ଆମର ଯେତିକି ଦରକାର ସୁରକ୍ଷା ମଧ୍ୟ ସେତିକି ଦରକାର ମନ୍ଦିରର, ବିନା ସୁରକ୍ଷାରେ ତ କରିଡ଼ର ହୋଇପାରିବ ନାହିଁ। ଏବଂ ଆମେ ଯେହେତୁ କାଶୀ ବିଶ୍ୱନାଥ ମନ୍ଦିରରେ ସେ ଅଲରେଡ଼ି ପ୍ରୁଫ୍ ହୋଇଯାଇଛି ଯେ ସବୁ ଜଗନ୍ନାଥ ମନ୍ଦିରଟା କାଶୀ ବିଶ୍ୱନାଥ ମନ୍ଦିର ମଧ୍ୟ ବହୁତ ପୁରୁଣା ହୋଇପାରେ, ତେଣୁ ସେଠି ଠିକ୍ ଭାବରେ ଆମର ଏକ୍ସପିରିଏନ୍ସ ଯେଉଁ ମ୍ୟାନ୍ ପାୱାର ଆମର ଅଛନ୍ତି ସେମାନେ ତ ପ୍ରୁଫ୍ କରିଦେଇଛନ୍ତି ଏଭ୍ରିଥିଙ୍ଗ ଇଜ୍ ପସିବୁଲ। ସେଇ ଆମେ ଭାବୁଛୁ ଯେ ପୁରୀରେ ମଧ୍ୟ କରିଡ଼ର କରାଯାଉ ଏବଂ ମନ୍ଦିରର ସୁରକ୍ଷା। କିନ୍ତୁ ଆଜ୍ଞା, 100 ମିଟର ପରିଧି ବାହାରେ ଆଜ୍ଞା ଯଦି କହିବା କରିବା 100 ମିଟର ପରିଧି ବାହାରେ କଲେ ହିଁ ମନ୍ଦିର ସୁରକ୍ଷିତ ରହିପାରିବ ବୋଲି ଯାହା NMA ଆକ୍ଟ କହୁଛି, ଏ ବିଷୟରେ ବି ଟିକେ ପଚାରିବେ କି ପ୍ରଭାତ? ଯଦି ଆମେ 100 ମିଟର ଭିତରେ କରିବା ତେବେ NMA ଆକ୍ଟକୁ ଆମେ ଉଲ୍ଲଂଘନ କରୁଛନ୍ତି। ଯଦି ତାର କ୍ରାଇଟେରିଆ ରହିଛି 100 ମିଟର ଭିତରେ କରିବା ପାଇଁ ବାହାରେ କରିବା ପାଇଁ, ଯଦି NMA ଆକ୍ଟକୁ ଆମେ ଉଲ୍ଲଂଘନ କରୁଛେ ବୋଲି ଗୋଟେ ଅଭିଯୋଗ ଆସୁଛି, ଏ ନେଇ ସରକାର ମଧ୍ୟ ତତ୍ପରତା ପ୍ରକାଶ କରୁନାହାନ୍ତି, ଆପଣ କହୁଛନ୍ତି ଏଇଟା ସରକାର ଏ ବିଷୟ ନିଶ୍ଚିତ ତତ୍ପରତା କରିବା ଉଚିତ, ନହେଲେ ଆମକୁ ସୁରକ୍ଷା ମିଳିପାରିବ ନାହିଁ, ମନ୍ଦିରକୁ ସୁରକ୍ଷା ମିଳିପାରିବ ନାହିଁ। ଆଜ୍ଞା, ଗୋଟେ ରତ୍ନଭଣ୍ଡାର ଚାବି ପ୍ରସଙ୍ଗ ଉଠୁଥିଲା, ଗୋଟେ ପ୍ରକାର ବ୍ରହ୍ମ ବିଭାଟ ଉଠୁଥିଲା, ବର୍ତ୍ତମାନ 4 କୋଟି ଜନତାଙ୍କ ମଧ୍ୟରେ ଯେଉଁ ସରକାର ଯେଉଁ ଭାବବେଗର ଇଏ କରିଥିଲେ, କୁଠାରଘାତ କରିଥିଲେ, ଏଇଟା ସେ ହେବନି ତ ହେଇପାରେ?
प्रभात आपण को अटकाया चाहिए जेहेतु समय कम रही श्रीमंदिर विषय में प्रभु जगन्नाथ विषय में जिते आलोचना कले जिते चर्चा कले जिते आम समीक्षा करवा समय तो कम पड़ कि आपन को अटकाया चाहिए जेहेतु समय कम रही पुणि थे मनोज पाखक जी मनोज आम जहाँ आलोचना करते कोरापुटवासी सहित जगन्नाथ प्रेमी सहित जे प्रकृत जगन्नाथ मंदिर बा श्रीक्षेत्र श्रीमंदिर सुरक्षा एठी सबुठारु बड़ कथा ना प्रकृत रे एठी जो करिडोर करा जिवो से करिडोर को कोनो 100 मीटर परिधि बाहर कले यात्रींकर सुविधा हेई परिबो नाही पुरी रो उन्नति हेई परिबो नाही बा जगन्नाथ मंदिर चतुर्पार्श्वर विकास हेई परिबो नाही याकु नै कि किछि मत प्रकाश पाउछि कि कोरापुट रे निश्चित भाव प्रदीप देखो कथा अच्छी भक्तंर भगवान जो भक्त मैंने जाऊँच जो कोटि कोटि ओडिया जिते सब लोक अच्छा विभिन्न राज्यर जाऊँच श्रीमंदिर जाऊँच महाप्रभु जगन्नाथ को दर्शन करने को जाऊँच से सुविधा सुजोग जाऊना सी जा महाप्रभु को दर्शन करेंगे आ महाप्रभु आशीर्वाद नाक ये गोटे सरकार लोक भुआ बुलाई ये गोटे स्ट्राटेजी लोक गोटे भुआ बुलाऊँ कि आम विकास करूँ कि मंदिर जो रीतनीति रही जो परंपरा रही भांगिकी ओडिया मन को आघात देखिए ये से काम करें पुणी रिएक्शन ना चाहे किसी जुवपीढ़ी अच्छा भाई श्रीमंदिर चारिपटे एवं करिडर करूँ 100 मीटर पर करिडर को करता तो से कौन भक्त को सुविधा मिल न था 100 मीटर भितर श्रीमंदिर को लगे करिडर कले सुविधा मिल ये कि प्रकार सरकार देखु वर्तमान श्रीमंदिर सुरक्षा उपर प्रश्नवाची सृष्टि जो सांसद भी जो पुरी सांसद जो कहले जे यहाँ गोटे शौचालय हो 103 घर 19 लॉजिंग 9 मठ एजाक भांगिकी 3200 कोटी टाँग खर्च कर जो शौचालय हो जो माने गोटे कहले यहाँ गोटे जक यू निश्चित भाव में गोटे जक आईटा नहीं कि मानने राज्य सरकार श्रीमंदिर सुरक्षा को जाशु एमती करुचे आई जो सोशल मीडिया जो ट्रेंड चली मानने यहाँ नुह या कोरापुट रू भी स्वर उठ निश्चय उठ कारण 4 कोटी ओडिया माने आस्था आ ये उपरे इटा कुठारघात हो रहा दृढ़ विरोध भी हम सब जिले यार विरोध हम आ स्वर निश्चय उठ आगर जिते आप जगन्नाथ को दर्शन करने को जाते से कौन आप सुविधा सुजोग लोक जाऊँच ना प्रकृत लोक से आस्था को लेकिन आस्था देखिए नहीं जाऊ आज यहाँ जहाँ भी होगा गोटे कन्स्पिरेसी लगुच आमको हिंदू विरोध में जहाँ भी इलेक्शन अच्छे आगे आगामी सरकार देखो जहाँ सरकार जो 20 वर्ष राज्य कर भल भाव कर आगो भी भल करूँ जे ए, ए जो स्टेप्स निहा होची मंदिर साइड रे जो भांगा भांगी सेटा बिल्कुल निश्चित भाव रे मनोज या उपरे मध्ये सरकार विचार करबा दरकार जे प्रकृत रे जगन्नाथ प्रेमी को जगन्नाथ भक्त को भावावेग एठी बड़ श्रीमंदिर बड़ महाप्रभु को घर बा श्रीनर एठी रहिबा उचित ना ए सौंदर्यीकरण ना रे चतुर्पार्श्व जो खोला होउची ता परे परे श्रीमंदिर उपरे विपद सृष्टि होउची समस्त को पुणि थरे धन्यवाद देवाई चाहिए जेहेतु समय सरलानी आम सहित अजय राउत सामाजिक कर्मी तथा श्रीमंदिर बंचा अभियान कर्मकर्ता आलोचन सामिल होता आज्ञा आपको धन्यवाद देवाई चाहिए और जयपुर मनोज दास आमर ब्यूरोहेड और प्रभात लेंका केन्द्रापड़ आम सहित आलोचन सामिल होते समस्त को पुणि थरे धन्यवाद तेब जो प्रश्न आसूची हैशटैग सेव श्रीमंदिर पुरी ये कैंपेन चली प्रकृत यही कैंपेन 14 April 2020 जाए चलो किंतु ता परवर्ती समय यार प्रभाव केते पड़िबो प्रकृत श्रीमंदिर असुरक्षित कि ए प्रश्न समस्त मन वर्तमान तेब या कि सरकार कौन पदक्षेप ने जो करिडोर काम चली बंद करेंगे ना अगर कौन सी उपाय बाहर करेंगे जमीती कि श्रीमंदिर सुरक्षित रहिबो ए प्रश्न तो निश्चित भाव समस्त मनरे तेब वर्तमान तो समय सरी समीक्षा को ये रखा नमस्कार।